ଆପଣଙ୍କ ଘରେ ବି ତେନ୍ତୁଳି ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରୁନି ଆଉ ସେଇଥିରେ ପୋକ ଲାଗିଯାଉଛି। ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଗୋଟେ ବର୍ଷ ଆରାମସେ ଷ୍ଟୋର୍ ହେଇକି ରହିପାରିବ। ମୁଁ ଏଇଠି ନେଇଯାଇଛି 3 କିଲୋ ତେନ୍ତୁଳି। ଅତି ସହଜରେ ସିମ୍ପଲ୍ ୱେରେ ବନେଇବା, ଆଉ ନା ତେଲ ଦେବାକୁ ପଡ଼ିବ, କମ୍ ମସଲାରେ ହିଁ ବନେଇବା। ତେନ୍ତୁଳି ନେଇଥିଲି ସେଇ ହିସାବରେ ମସଲା ରେଡ଼ି କରୁଛି। ଜୁଆଣି ନେଇଯାଇଛି, ଦେଖନ୍ତୁ ଜୁଆଣି ଯେତିକି ନେଇଛି ତାର ଅଧା ନେଇଛି ମେଥି, ସୋରିଷ ବି ମଧ୍ୟ ନେଇଛି। ଯେତିକି ମେଥି ନେଇଥିଲି ସୋରିଷ ସେତିକି ନେଇଛି, ଆଉ ପାନମହୁରି ଅଳ୍ପ ନେଇଛି। ଏବେ ମୁଁ ଏ ମସଲାକୁ ଭାଜି ଦେଉଛି। ଶୁଣିପାରୁଥିବେ କେମିତି ଫୁଟୁଛି। ବେଶୀ ଭାଜିବାନି ନହେଲେ ପୋଡ଼ାଳିଆ ଲାଗିବ ମସଲା। ଏବେ ମସଲା ଗୁଡ଼ାକ ସବୁ ଭାଜି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ମସଲାଟା ଟିକେ ଉଷୁମ ଥିବ ସେଇ ଟାଇମ୍ରେ ହିଁ ଛେଚିବା, ନହେଲେ ଭଲରେ ଗୁଣ୍ଡ ହେବ ନାହିଁ। ଏବେ ମୁଁ ଗୋଟେ ହେମଦସ୍ତାକୁ କାଢ଼ି ନେଇଯାଉଛି। ତାପରେ ଆମେ ଛେଚି ନେବା, ପୁରା ପାଉଡ଼ର କରିଦେବା। ଟିକେ ବି ଗୋଟା ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୋର ଏଇ ଭିଡ଼ିଓଟିକୁ ଯେଉଁମାନେ ସବୁ ଦେଖୁଛ ନା ଲାଷ୍ଟ ଯାଏଁ, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ହିଁ ଯିବେ। ମସଲାଟିକୁ ମୁଁ ଏମିତି ଛେଚିଛି, ଦେଖନ୍ତୁ ମସଲାଟି ମୋବାଇଲରେ ପାଉଡ଼ର ଭଳି ଦେଖାଯାଉଛି କିନ୍ତୁ ଅଳ୍ପ ଦରଦରା ଅଛି। ଆମକୁ ଏଇଭଳି ହିଁ ମସଲା ଦରକାର। ଗୁଡ଼ାକ ବଡ଼ ବାଉଲରେ ପୂରେଇକି ନେଇଯାଇଛି। ଆଉ ଯେତିକି ବି ମସଲା କରିଥିଲି ସବୁ ମସଲାକୁ ସେଇଥିରେ ପକାଇ ଦେଉଛି। ଆଉ ଲୁଣ ପକାଇଦେବି। ଖଟାରେ ଲୁଣ ଅଧିକା ଲାଗିବ, ଅଧିକା ହିଁ ଲୁଣ ପକାଇଲେ ଟେଷ୍ଟ ଲାଗିବ। ଦେଖନ୍ତୁ ମୁଁ ଏବେ ଅଧିକ ଲୁଣ ପକାଇ ଦେଇଛି। ତାପରେ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା। ମୁଁ ଏଠି ଗୁଡ଼ ପକାଇ ନଥିଲି ତ ଏବେ ଗୁଡ଼ ପକାଇବି। ଗୁଡ଼ ସେଥିରେ ଅଳ୍ପ ପକାଇବେ, ମାତ୍ର ଖଟାଟାକୁ ବାଲାନ୍ସ କରିବାକୁ ଗୁଡ଼ ଅଳ୍ପ ପକାଇବେ। ଏଇ ତେନ୍ତୁଳି ଖଟା ରେସିପିରେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ବାସ୍ ଶୁଖିଲା ମସଲାରେ ହିଁ ସବୁ ହେଇଯିବ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏମିତି ହିଁ ବନାନ୍ତୁ। ଯେଉଁମାନେ ବି ବନେଇ ଶିଖିନାହାନ୍ତି ଏମିତି ବନେଇବେ, ଦେଖିବେ ବିଲିଭ୍ ହିଁ ହେବନି କି ଆପଣ ପ୍ରଥମ ଥର ବନେଇଛନ୍ତି ଆଉ ଏତେ ବଢ଼ିଆ ଏତେ ସୁନ୍ଦର ବନେଇଛନ୍ତି। ଯିଏ ବି ଖାଇବ କହିବ କେମିତି ବନେଇଛୁ, ଏତେ ସୁନ୍ଦର ହେଇଛି। ଯେତେବେଳେ ଭିଡ଼ିଓ ବନାଏ ନା, ମୋ ଝିଅ ସବୁବେଳେ ମୋ କ୍ୟାମେରା ଷ୍ଟାଣ୍ଡକୁ ଟାଣି ଟୁଣିକି ନେଇଯାଏ। ଆଉ ଏଠି ଦେଖିପାରୁଛନ୍ତି ମୁଁ କ୍ୟାମେରା ଷ୍ଟାଣ୍ଡ ଲଗାଇଥିଲି, ସେଥିପାଇଁ ମୋ ଝିଅ ଭାରି ଖୁସି ହେଇଯାଉଥିଲା, ସବୁ ଖାଲି ସାମ୍ନାକୁ ପଳେଇ ଆସୁଥିଲା। ଆଉ ତାପରେ ତରଭୁଜ ସେ ଖାଉଥିଲା, ମୁଁ ଖାଇନଥିଲି ତେନ୍ତୁଳି ଖଟା କରୁଥିଲି ବୋଲିକା ମୋତେ ନିଜେ ଆଣିକି ଖୋଇଦେଲା। ତେନ୍ତୁଳିକି ଗୋଳେଇ ଗାଳେଇକି ନେଇକି ପଳେଇ ଆସିଲି ଖରାରେ ଶୁଖେଇବାକୁ। ଖରା ପୁରା ବହୁତ ଜୋରସେ ହେଉଥିଲା, ଖରାରେ ବସେଇ ହେଉନଥିଲା, ଜମା ବସେଇକି ତେନ୍ତୁଳି ଶୁଖେଇ ହେଉନଥିଲା। ଆଉ ସମସ୍ତଙ୍କ ଭଳି ମୋର ବି ମନେ ହୁଏ କୌଣସି ବି ନୂଆ ଭିଡ଼ିଓ, ନୂଆ ଜିନିଷ କଲେ ଭିଡ଼ିଓ ବନେଇବାକୁ, କିନ୍ତୁ ମୋ ମନ ଭାଙ୍ଗିଯାଏ। କାହିଁକିନା କେହି ବି ମୋତେ ସପୋର୍ଟ କରନ୍ତିନି, ସବସ୍କ୍ରାଇବ୍ କରନ୍ତିନି, ଲାଇକ୍ କରନ୍ତିନି। ସେଥିପାଇଁ ମୋ ମନ ଭାଙ୍ଗିଯାଏ। ମୋତେ ବହୁତ କଷ୍ଟ ଲାଗେ। ଯାହା ବି କଷ୍ଟରେ ଭିଡ଼ିଓ ବନାଏ କେହି ବି ଗୋଟେ ଲାଇକ୍ କରନ୍ତିନି, ଦେଖନ୍ତିନି। ଆଉ ଏବେ ଦେଖନ୍ତୁ ମୁଁ ତେନ୍ତୁଳି ଗୁଡ଼ାକ ସବୁ ଶୁଖେଇ ସାରିଲିଣି। ଏଇଠି ଦେଖିପାରୁଥିବେ ମୁଁ 2 ଦିନ ଖରାରେ ଶୁଖେଇକି ତେନ୍ତୁଳିକି ନେଇ ଆସିଲି। ଆଉ ପରଫେକ୍ଟ ଶୁଖିଛି, ବେଶୀ ଶୁଖେଇବାନି, 2 ଦିନ ହିଁ ଦେବା ଖରାରେ। ଦେଖନ୍ତୁ ଏଇନା ମୁଁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଶୁଖିଛି। ଆଉ ମୁଁ ଏଇନା ଗୋଟେ ଡବାରେ ପୂରେଇ ଦେଉଛି। ମୋ ପାଖରେ ତ ଗ୍ଲାସ୍ ଡବା ନଥିଲା, କାଚ ଜାର୍ ନଥିଲା, ଏଇ ପ୍ଲାଷ୍ଟିକ୍ ଡବାରେ ହିଁ ମୁଁ ପୂରେଇ ଦେଉଛି। ଡବାରେ ପୂରେଇକି ନେଇ ଆସିଲି ତେନ୍ତୁଳି ଗୁଡ଼ାକ, କେତେ ବଢ଼ିଆ ଦେଖାଯାଉଛି ନା।